ଫିଲ୍ମ ଦେଖନ୍ତୁ 100 ଫିଲ୍ମରୁ 90 ଫିଲ୍ମ ହେଉଛି କପି ପେଷ୍ଟ। ମୁଁ ଦର୍ଶନ ମ୍ୟୁଜିକ୍ ଆଣ୍ଡ ଫିଲ୍ମର ପ୍ରଡ୍ୟୁସର। ଅସୁବିଧା ଆମର ଏଇଆ ଯେ ଆମର ଏଇ 5 ଦିନ ଭିତରେ ଆମେ ଦେଖିଲୁ ଦିଦିଟା ଓଡ଼ିଆ ମୁଭି ରିଲିଜ୍ ହେଲା, ହିନ୍ଦୀ ଫିଲ୍ମ ବି ରିଲିଜ୍ ହେଲା, କିନ୍ତୁ ଓଡ଼ିଆ ଫିଲ୍ମକୁ ହଲ୍ ନାହିଁ। ଓଡ଼ିଆର ଭଲ ବଜେଟ୍ର, ହଁ ଭଲ ବଜେଟ୍ର, ହାଇ ବଜେଟ୍ର, ଭଲ ପ୍ରଡ୍ୟୁସର୍ ଡିଷ୍ଟ୍ରିବ୍ୟୁସନ୍ ମାନେ ମାନଙ୍କ ବିନା କୋପରେସନ୍ରେ ସିଏ ରିଲିଜ୍ କଲେ। ଯେମିତି ଫିଲ୍ମ ଆପଣ ଜାଣିଛନ୍ତି ଆଇ ଲଭ୍ ୟୁ 2 ଏବେ ଗୋଟେ ରିଲିଜ୍ ହେଇଛି। ତେଣୁ ଆମେ ଦେଖିଲୁ ଏତେ ଭଲ ମୁଭି ହେଇକି ବି, ଭଲ ପ୍ରଡ୍ୟୁସର୍ ହେଇକି ବି, ବଜେଟ୍ର ପିକ୍ଚର୍ କରିକି ବି ଯଦି ହଲ୍ ପାଉନାହିଁ। ଆମେ ଯଦି କାଲି ସକାଳୁ ହଲ୍ କରୁଛୁ, ମୋର ଏକଲବ୍ୟ ଆସୁଛି, ମୋର ଜାନୁଆରୀ କି ଅଛି ଇଏ ରିଲିଜ୍, ମୁଁ ଏବେ ଡରିଯାଇଛି। ଯେମିତି ଜ୍ୟୋତିବାବୁ କହିଲେ ଆପଣମାନଙ୍କୁ, ଆମେ ଡରିଛୁ ଏଇଥିପାଇଁ, ଆମେ ଯଦି ହଲ୍ ନ ପାଇବୁ 40 କୋଟିଏ 50 ଲକ୍ଷ ପିକ୍ଚର୍ ଆମେ ଖର୍ଚ୍ଚ କରିବୁ କେମିତି ପାଇବୁ। ଆମେ ଯେତେବେଳେ ଆଗରୁ ପିକ୍ଚର୍ ରିଲିଜ୍ କରୁଥିଲୁ, ବୁକର୍ମାନେ ବୁକ୍ କରୁଥିଲେ ହଲ୍, ସେମାନଙ୍କର ଏତିକି ରେସ୍ପନ୍ସିବିଲିଟି ଥିଲା ଯେ କି ହଲ୍ଟେ ବୁକ୍ କରିଥିଲେ। କିନ୍ତୁ ଏବେ ଡିଷ୍ଟ୍ରିବ୍ୟୁଟର୍ ନାଁ ନେଇଯାଉଛି, ମାନେ ଡିଷ୍ଟ୍ରିବ୍ୟୁଟର୍ ନାଁ ଦେଇକି ସେମାନେ ହିଁ ହଲ୍, ସେମାନେ ବୁକର୍ ଡିଷ୍ଟ୍ରିବ୍ୟୁଟର୍ ନୁହନ୍ତି, ସେମାନେ ବୁକ୍ କରିକି ଟୋଟାଲ୍ ଇଣ୍ଡଷ୍ଟ୍ରିଟାକୁ କରାୟତ କରିକି ରଖିଛନ୍ତି। ସିଏ ଚାହୁଁଛନ୍ତି ଯା ଗୋଟେ ଭଲ ଫିଲ୍ମକୁ ଯଦି ଟାର୍ଗେଟ୍ କଲେ ସେ ଭଲ ଫିଲ୍ମଟା ଫ୍ଲପ୍ ହେଉଛି, ଯଦି ଗୋଟେ ଖରାପ ଫିଲ୍ମକୁ ଟାର୍ଗେଟ୍ କଲେ ସେ ଖରାପ ଫିଲ୍ମ ତ ଉଠିଯିବ, ଯେମିତି 8 ଦିନରେ 5 ଦିନରେ ଉଠିଯାଉଛି ଉଠିଯାଉଛି। ସେଇଟାକୁ ପ୍ରୋପାଗାଣ୍ଡା କରୁଛନ୍ତି ଯେ ଓଡ଼ିଆ ଫିଲ୍ମ ଚାଲିଲା ନାହିଁ, କପି ପେଷ୍ଟ ପିକ୍ଚର୍ ଅମ୍କେ। ଯେତେ ଭଲ ପିକ୍ଚର୍ ଆସୁଛି, ଯେତିକି ଆପଣମାନେ ନିଜେ ଦେଖନ୍ତୁ, ମାନେ ଏଇ ବିଗତ ଦିନରେ କେତେ ଭଲ ଭଲ ପିକ୍ଚର୍ ଆସିଛି, ପୁଷ୍କରା କତିରୁ ଆରମ୍ଭ କରିକି, ଦମନ କତିରୁ ଆରମ୍ଭ କରିକି, ସେମାନଙ୍କୁ ହଲ୍ କେମିତି ଦିଆହେଇଛି। ହଲ୍ ସେମାନେ ଡିମାଣ୍ଡ ଅଫ୍ ଦ ହଲ୍ ମାଲିକ, ସେମାନେ ନେଗୋସିଏସନ୍ କହୁଛନ୍ତି କ'ଣ, ଆମକୁ ଦିଅ ଆପ୍ଲିକେସନ୍, ଆମ କତିକି ଆସ, ଆମ କତିରେ ବସ, ଏଇ ଯେଉଁ ଜିନିଷ ତୁମ କତିକି ଆମେ ପ୍ରଡ୍ୟୁସର୍ଟା ଇନଭେଷ୍ଟ କରିବୁ, ଆମ ପଇସାରେ ତୁମେ ଚଳୁଛୁ, ଆମେ ତୁମ କତିକି ଯାଇକି ହଲ୍ ମାଗିବୁ, ଯାଇକି ଗୋଡ଼ତଳେ ପଡ଼ିକି ମାଗିଲା ଭଳିଆ କହୁଛନ୍ତି। ମାନେ ଏଇଆ କଲେ ହଲ୍ ମିଳିବ, ତାଙ୍କ ହାତରେ ଯେଉଁ 15 ହଲ୍ କେଉଁ ଡିଷ୍ଟ୍ରିବ୍ୟୁଟର୍ ହାତରେ 10 ହଲ୍, ସେଇ ବୁକର୍ମାନେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟର୍ ହୋଇଯାଇଛନ୍ତି। ସେଇଟାକୁ ପ୍ରତିବାଦ କରିକି ଆମେ ଓଏଫ୍ଡିସି କତିରେ କରୁଛୁ, ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ୍, ଓଡ଼ିଶା ସରକାରଙ୍କର ସଂସ୍ଥା, ଏ ସରକାର କହୁଛି ଓଡ଼ିଶାର ଅସ୍ମିତା କଥା। ଯଦି ଅସ୍ମିତା କଥା କହୁଛି, ଓଡ଼ିଆ ପିକ୍ଚର୍ ଆମେ କରୁଛୁ, ଆମେ ଓଡ଼ିଆ କଳା ସଂସ୍କୃତିକୁ ବଢ଼ଉଛୁ, ତେଣୁ ଆମେ ବଢ଼ଉଥିବା ଲୋକ, ସେ କହୁଛି ଡିଷ୍ଟ୍ରିବ୍ୟୁଟର୍, ଆମେ ଯେଉଁ ଇନଭେଷ୍ଟର୍ ଆସ ଓଡ଼ିଶାରେ ଇନଭେଷ୍ଟ କର, ଆମେ ଓଡ଼ିଶା ଫିଲ୍ମରେ ଇନଭେଷ୍ଟ କରୁଛୁ, କିନ୍ତୁ ଆମ ପ୍ରତି ସେମାନଙ୍କର ବୈରୁତିକ ମନୋଭାବ ରହୁଛି। ତେଣୁ ଆମେ ଏତିକି ସରକାରଙ୍କ କତିରେ ନିବେଦନ କରୁଛୁ ଯେ କି ଏବେ ତୁରନ୍ତ, ଆମେ ବହୁତ ଥର କହିଲୁଣୁ, ତୁରନ୍ତ ହଲ୍ ସଂଖ୍ୟା ବଢ଼ାଯାଉ। ଦ୍ୱିତୀୟ ଜିନିଷ, ଓଏଫ୍ଡିସିକୁ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ ଦିଆଯାଉ, ଯେ କି ସରକାରୀ ସଂସ୍ଥା ସିଏ ଯେମିତି ସିଡ୍ୟୁଲ୍ ବନେଇବ, ଯେଉଁ ପ୍ରଡ୍ୟୁସର୍ ଯେମିତି ପାଇବା କଥା ହଲ୍ ପାଇବ। ଯଦି ନ ହେବ, ଆମେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଆପଣମାନଙ୍କ ସହଯୋଗ ନେଇ ଆନ୍ଦୋଳନକୁ ପ୍ରଡ୍ୟୁସରମାନଙ୍କ ଏକତା ଦେଖିବାକୁ ମିଳୁଛି, ଗୋଡ଼ ଟଣା ଟଣେ ହେଉଛନ୍ତି, ତାକୁ ନେଇକି ଏମିତି ହେଉଛି। ଶୁଣନ୍ତୁ ଭାଇ, ମୁଁ ଆପଣଙ୍କ ଗୋଟେ କଥା କହିବି, ଏଇଟା ଆପଣ କହିଲେ ଆପଣ ଏଇନା ହାଇଲାଇଟ୍ କରିବେ, ଆପଣ ମିଡ଼ିଆ ଭାଇମାନଙ୍କ ଭିତରେ ବି 50 ଭାଇ ଅଛନ୍ତି, ଆପଣମାନଙ୍କ ସମସ୍ତଙ୍କର ଏକତା ଅଛି। ତେଣୁ ଯେତେ ଭାଇ ସେତେ ଘର, ଗୋଟେ ଘର ଭିତରେ ଆମେ 50 ଜଣ ଅଛୁ, 100 ଜଣ ଅଛୁ, 100 ଜଣଙ୍କ ମନ, 100 ଜଣଙ୍କ ଆଇଡ଼ିଓଲୋଜି ସମାନ ହେବ ବୋଲି କିଛି ନାହିଁ, କିନ୍ତୁ ଗୋଟିଏ ନିୟମ, ସେ ପ୍ରଡ୍ୟୁସର୍କୁ ପଚାରନ୍ତୁ ଯିଏ ଆମ ସାଙ୍ଗରେ ନାହାନ୍ତି, ସେମାନେ ବି ହଇରାଣରେ ଅଛନ୍ତି, ସେମାନେ ବି କେଉଁ ଭଲରେ ନାହାନ୍ତି, କି ଆମେ ବି କେଉଁ ଭଲରେ ନାହୁଁ। ତେଣୁ ଆମର ଗୋଟିଏ ଇଏ ଯେ କି ଆମେ ଓଏଫ୍ଡିସି ନେଉ ଡିଷ୍ଟ୍ରିବ୍ୟୁସନ୍, ଓଏଫ୍ଡିସି ଡିଷ୍ଟ୍ରିବ୍ୟୁସନ୍ ନେଇକି ଡିଷ୍ଟ୍ରିବ୍ୟୁସନ୍ ଚଲାଉ ସରକାରଙ୍କ କତିରେ। ଏହା ଆମ ପ୍ରଡ୍ୟୁସର୍ମାନଙ୍କର ଭିତରେ ଯେଉଁ ଗଣ୍ଡଗୋଳ ହେଉଛି, ସେ ଭିତରେ କିଛି ଜଣ ଆର୍ଟିଷ୍ଟମାନେ ବି ବଳି ପଡ଼ି ଯାଉଛନ୍ତି। ପୂର୍ବଥର କ'ଣ ହେଇଥିଲା, ଟୁଟୁ ନାୟକ କ'ଣ କରିଥିଲେ, ଜଣକୁ କହିଥିଲେ ଯେ ନାଇଁ ୟାକୁ ଫିଲ୍ମକୁ ଆମେ ନେବୁନୁ କି କିଛି କରୁନୁ, ମନୋଜ ବିଷୟରେ ମନୋଜ ମିଶ୍ର ଆସିକି କହିଲେନି ଯେ ଫିଲ୍ମ ଖରାପ ଅଛି। ଆପଣ ଦୁଇ ଜଣଙ୍କ ଝଗଡ଼ା ଭିତରେ ଅନ୍ୟ ଜଣ ବଳି ପଡ଼ି ଯାଉନି ତ ଭାଇ? ଆମେ ଆଜି ଆପଣମାନଙ୍କ କତିକି ଏଇଥିପାଇଁ ଆସିଛୁ ଯେ କି ଆମର ଦୁଃଖଟା ଆପଣଙ୍କୁ ଜଣାଇବା ପାଇଁ, କେଉଁ ପ୍ରଡ୍ୟୁସର୍ କ'ଣ କହିଲା, କେଉଁ ଆର୍ଟିଷ୍ଟ କ'ଣ କହିଲା, କ'ଣ ତା ଭିତରେ ସେମାନଙ୍କୁ ପଚାରନ୍ତୁ, ତାଙ୍କ କଳ, ସେମାନେ ଗୋଟେ ଗୋଟେ ପବ୍ଲିକ୍ ଫିଗର୍, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ସେମାନେ ଜଡ଼ିତ, ତେଣୁ ସେମାନଙ୍କ ସମ୍ମାନ ତାଙ୍କ ହାତରେ ରହିଛି, ତାଙ୍କୁ ପଚାରନ୍ତୁ ତାଙ୍କ କଳି କଥା। ଆମେ ଡାକିଛୁ ଆପଣମାନଙ୍କୁ ଏଇଠି, ଆମ ଦୁଃଖଟା ବୁଝନ୍ତୁ ଯେ କି ଆମେ ଗୋଟେ 40-1.5 କୋଟି ମୁଁ ଫିଲ୍ମରେ ମୋ ବୋଉକୁ ନେଇଯାଏ 3 କୋଟି ଖର୍ଚ୍ଚ କରିଥିଲି, ମୋର ମାନେ 7 ଦିନର କଲେକ୍ସନ୍ ଥିଲା 45 ଲକ୍ଷ, ସେତେବେଳେ ବି ଏଇ ହଲ୍ ଥିଲା, ସେତେବେଳେ ଏଇ ଡିଷ୍ଟ୍ରିବ୍ୟୁଟର୍ ବନେଇଥିଲି, କିନ୍ତୁ ସେମାନଙ୍କର ସହଯୋଗ ଥିଲା, ସେତେବେଳେ କୁଳମଣି ମିଶ୍ର ବିରାଟ ବୁକ୍ କରିଥିଲେ, ସିଏ ମୋର ବୁକ୍ କରିଥିଲେ, ମୋତେ 48 ହଲ୍ ଦେଇଥିଲେ, ମୁଁ ହଲ୍ରେ ପାଇଲି ବୋଲି 7 ଦିନରେ 45 ଲକ୍ଷ କଲେ। ଯଦି ହଲ୍ ନ ପାଇବା, 5ଟି ହଲ୍ ପାଇବା, କେଉଁଠୁ ପଇସା ପାଇବା? ଏଇଟା ଏଇ ଦୁଃଖଟା ଆମେ ଆପଣମାନଙ୍କୁ ଜଣାଉଛୁ, ଆପଣମାନେ ସରକାର କତିରେ। ନାଇଁ ନାଇଁ, ଆମେ ଆଗରୁ ବି ହଲ୍ ଆମେ ଯାଇଛୁ, ସରକାରଙ୍କ ସହିତ ବସିଛୁ, ଯାଇକି 314 ବ୍ଲକ୍ରେ 314 ହଲ୍ରେ ଛୋଟ 200 ସିଟ୍ ବାଲା ସିଟ୍ କରିବା ପାଇଁ କହିଛୁ, ଓଏଫ୍ଡିସିକୁ ମୁନା
କୁନାବାବୁ ଯେତେବେଳେ ଥିଲେ କୁନାବାବୁଙ୍କୁ ଆମେ ଯାଇକି କହିଛୁ, ମୁନାବାବୁ ଥିଲେ ମୁନାବାବୁଙ୍କୁ କହିଛୁ, ସିଏ କହିଲେ ଏଇଟା ସରକାରଙ୍କର କଥା, ସରକାର ଆପଣମାନଙ୍କୁ ବୁଝିବେ। ତେଣୁ ସରକାର ବୁଝିଲେ ନାହିଁ, ତେଣୁ ଆମେ ଆନ୍ଦୋଳନ କରିବୁ। ଆଜି ଆପଣମାନଙ୍କୁ ଆମେ ଜଣାଇଲୁ, ଏଇ କେତେ ଦିନ ଭିତରେ ଯଦି ସରକାର ନ ବୁଝିଲେ ତେବେ ଆପଣମାନଙ୍କୁ ଡକେଇକି ଆନ୍ଦୋଳନ କରିବୁ। ଇଏ କହିଲା ଆପଣମାନେ ଶୁଣନ୍ତୁ, ଆପଣ ଜଣେ ଓଡ଼ିଆ, ଆପଣ ଛାତ୍ରୀ ହାତ ଠିକ କୁହନ୍ତୁ, ଓ ସବୁ ହିନ୍ଦୀ ସିନେମା ଚାଲୁଛି, ସବୁ ହିନ୍ଦୀ ସିନେମା ଚାଲୁଛି ନାହିଁ? ଆମର ଯଦି 32 ଫିଲ୍ମରୁ ଆମେ ଯଦି ଆପଣମାନେ କହିବେ 15 ଚାଲିବନି, ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, ଦର୍ଶକ ଯେଉଁଟା ଦେଖୁଛି ସେଇଟା ଚାଲୁଛି। ତେଣୁ ଆମେ ସିନା ଜଣକୁ ସୁଯୋଗ ଦେଲେ, ଆପଣଙ୍କୁ ସିନା 4 ଇଣ୍ଟରଭ୍ୟୁ ନେବାକୁ ଦେଲେ, ଆପଣ 5 ନମ୍ବର ଇଣ୍ଟରଭ୍ୟୁ ସକ୍ସେସ୍ ହେବ। ଆପଣ ଗୋଟେ ସକ୍ସେସ୍ ଗୋଟେ ଦେଇଦେଇକି ଆପଣ କହିବେ ନା ଆପଣ ପଳା, ଆପଣ କମ୍ପାନୀ କହିବେ ନା ପଳା। ତେଣୁ ଏଇଟା ହେଉଛି ଅନ୍ୟାୟ, ଏଇ ଅନ୍ୟାୟଟାକୁ ଆମେ ଆଜି ଉତ୍ତୋଳନ କରୁ। ସେଥିପାଇଁ ଆମକୁ ସମୟ ଦିଆଯାଉ, ଆମ ଓଡ଼ିଶା ସରକାରଙ୍କର ନିୟମ ଅଛି, ଓଡ଼ିଆ ଫିଲ୍ମକୁ 90 ଦେବେ, ସେ 90 ଗାତରେ ପଶିଯାଇଛି ନୁହଁ। ସେ ଜିନିଷଟା ଆପଣମାନେ ଉଠାଉନାହାନ୍ତି, କେହି ପ୍ରଡ୍ୟୁସର ଝଗଡ଼ା ହେଉଛି TRP ପାଇଁ ଆପଣମାନେ ଇଏକୁ ଏଇଟା ଦେଖାଉଛନ୍ତି, କିନ୍ତୁ ଯେଉଁଟା ହକିଗତ କଥା ଆପଣମାନେ ହେଉଛନ୍ତି ମେକର। ଯଦି ଭଲ ସିନେମା କରିବେ ତାହେଲେ ଦର୍ଶକ କାହିଁ ଦେଖିବେନି? ଆଜ୍ଞା, ଭଲ ସିନେମା ହେଉନି ବୋଲି ଆପଣ କେମିତି କହିବେ? ପୁଷ୍କରା ଗୋଟେ ଦେଖନ୍ତୁ, ପୁଷ୍କରା ଗୋଟେ ଫିଲ୍ମ ଯେତେବେଳେ ଆସିଲା କେତେଟା ହଲ୍ ପାଇଲା, ତାପରେ ସିଏ ହଲ୍ କେମିତି ବଢ଼ିଲା, କମ୍ପ୍ରମାଇଜ ମାନେ କେମିତି ବଢ଼ିଲା, ଧୀରେ ଧୀରେ ହଲ୍ ମାଲିକ କହିଲେ ମୋର ରହିବ ମୋର ରହିବ, ତେଣୁ ପୁଷ୍କରା ବଢ଼ିଲା। ତେଣୁ ପୁଷ୍କରା ଯଦି ଫାର୍ଷ୍ଟ 7 ପାଇଥାନ୍ତା, 7 କେତେ କଲେକ୍ସନ୍ କରିଥାନ୍ତା? ପୁଷ୍କରା ଯେତିକି କଲେକ୍ସନ୍ କଲା ତା 2x କଲେକ୍ସନ୍ କରିଥାନ୍ତା। ତେଣୁ ଆମେ କହୁନା ହରି ଗୋଟେ କରିଥିଲା ଆମର ହରି ଭଗିଆ ଭାରିଜା, କ'ଣ ସେ ଫିଲ୍ମ ଖରାପ ଅଛି? ଆଜିକା ଟ୍ରେନ୍କୁ ନେଇକି ଆଜିକା ଇଏକୁ ନେଇକି ତାକୁ ହଲ୍ ଦେଲେନି, ଆଜି ପଡ଼ିଲା କାଲି ସକାଳକୁ ନାହିଁ, କେମିତି ଆମେ ଜାଣିବା ଗୋଟେ ଖରାପ ପିକ୍ଚର ବୋଲି? ସେଇଟା ଫିଲ୍ମ ଯଦି ଭଲ ହବ, 10 ଫିଲ୍ମ ଖରାପ ହେଉଛି, ହଁ, ତ ସେଇ ଜାଗାରେ କାହିଁକି ହଲ୍ ମାଲିକ କହୁଛନ୍ତି? ଆଜ୍ଞା ଶୁଣନ୍ତୁ, ମେନ୍ ଏଇଟା ଏଇଟା ଏଇ ଯେଉଁ କଥା କହୁଛନ୍ତି, ପ୍ରଡ୍ୟୁସର୍ଟେ ଆମେ ଆସୁଛୁ ଇନ୍ଭେଷ୍ଟର ହିସାବରେ, ଆମେ ଇନ୍ଭେଷ୍ଟ କରୁଛୁ, ଯେମିତି ଓଡ଼ିଶା ସରକାର ଇନ୍ଭେଷ୍ଟର୍ମାନଙ୍କୁ ସୁବିଧା ଦେଉଛନ୍ତି, ମେଫେୟାର୍ରେ ଆଣିକି ରଖୁଛନ୍ତି, ସିଏ ଆମେ ଲଗାଉଛୁ 2 କୋଟି 1.5 କୋଟି, ସିଏ ଲଗାଉଛନ୍ତି 200 କୋଟି 250 କୋଟି, ତାଙ୍କୁ ଯେଉଁ ସମ୍ମାନଟା ମିଳୁଛି, ଓଡ଼ିଶା ପ୍ରଡ୍ୟୁସର୍ ଓଡ଼ିଆ ଜିନିଷ କରୁଛି, ଓଡ଼ିଶା ଗଲାଙ୍କୁ ଖାତିରି ବି ନାହିଁ, ହଲ୍ ତ ନାହିଁ ନାହିଁ କି ଆମର ଯେଉଁ ନିୟମ ଅଛି ଆମ ପାଇଁ, ଆମେ ପ୍ରଡ୍ୟୁସର୍ମାନେ ଷ୍ଟ୍ରାଇକ୍ କରିଥିଲୁ ବୋଲି ପ୍ରଫୁଲ୍ଲ ଘଡ଼େଇ ଥିଲାବେଳେ ମୁଁ ନିଜେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ବସିକି ଟ୍ୟାକ୍ସ ଫ୍ରି କଲୁ, କେଉଁମାନେ ଟ୍ୟାକ୍ସ ଫ୍ରି ବେନିଫିଟ୍ ପାଇଲେ? ହଲ୍ ମାଲିକ ପାଇଲା, କିନ୍ତୁ ପ୍ରଡ୍ୟୁସର୍ ପାଇଲା ନାହିଁ। ଏଇ ପ୍ରଡ୍ୟୁସର ମାନେ ମାନେ ପ୍ରଡ୍ୟୁସର ମାନଙ୍କୁ ପ୍ରଥମ ଭିତରେ ଏକତାଟା ଶୁଣନ୍ତୁ, ଏକତାଟା କେଉଁ ଅନୁସି ଆର୍ଟିଷ୍ଟ ଆସୋସିଏସନ୍ରେ ଏକତା ଅଛି, ଟେକ୍ନିସିଆନ୍ ଆସୋସିଏସନ୍ରେ ଏକତା ଅଛି, କେଉଁ ସବୁ ଯେତେ ମାନେ ଯେତେ ଲୋକ ବଢ଼ିବେ ଯେତେ ଇଏ କାହା ମନମାଳିନ ହେବ, ତା ଅର୍ଥ ଆପଣ କହିପାରିବେନି ଯେ କାହାର ଏକତା ନଥିଲେ ଆମେ 20 ଯଦି ଏକାଠି ହେଲୁ କେମିତି? ଆମେ ଆନ୍ଦୋଳନକୁ ଗଲାବେଳକୁ ଦେଖିବେ 50 ଆପଣ ଆସିବେ, ଆଜି ହଠାତ୍ କିରି ଡାକିଲୁ କାଲି ଆଜି ଆସିବୁ, ଆପଣ ଦେଖନ୍ତୁ ଆମେ ଆନ୍ଦୋଳନ ସରକାର ନ ବୁଝୁଛି, ଆନ୍ଦୋଳନ କରିବୁ, ଆନ୍ଦୋଳନ ବେଳେ ଆପଣ କହିବେ କାହିଁ ଭାଇ 20 କାହିଁ ଅଛନ୍ତି, ତୁମର ତ 100 ପ୍ରଡ୍ୟୁସର, 50-60 କାହିଁ ନାହାନ୍ତି, ଆମର ବହୁତ ପ୍ରଡ୍ୟୁସର କିଏ ବାହାରକୁ ଯାଇଛି କିଏ ହେଇଛି, ହଠାତ୍ ସମସ୍ତେ ଆସିବେ, ସମସ୍ତଙ୍କୁ ତ ଜଣେ ଜଣେ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଆମେ ଆନ୍ଦୋଳନକୁ ଗଲେ ଆପଣ ଦେଖିବେ ସବୁ ଭାଇମାନେ ଏକାଠି ହେଇକି ଯିବେ, ତାଙ୍କ ପେଟ ପ୍ରଡ୍ୟୁସର, ମୁଁ ବି ଜଣେ ପ୍ରଡ୍ୟୁସର, ସେମାନେ ବି ପ୍ରଡ୍ୟୁସର, ଆଉ ସେମାନେ କ'ଣ ଅଧିକ ପାଇଯାଉଛନ୍ତି ନା ଆମେ ଅଧିକ ପାଇଯାଉଛୁ? ତାଙ୍କ ପାଇଁ ଆମେ ଶୁଣନ୍ତୁ, 100% ରାଜ୍ୟରେ ସିନେମା ହଲ୍ କରିବା ପାଇଁ ଆମେ 3 ଥର ଯାଇଛୁ ସରକାରଙ୍କ କତିକି, ପ୍ରଫୁଲ୍ଲ ଘଡ଼େଇ ସମୟରେ ଥରେ ଯାଇଛୁ, ପ୍ରଫୁଲ୍ଲ ଘଡ଼େଇ ସାର୍ ଯେତେବେଳେ ଥିଲେ ସେତେବେଳେ ଟ୍ୟାକ୍ସ ଫ୍ରି କଲେ, ସେତେବେଳେ ସେ କହିଥିଲେ 314 ବ୍ଲକ୍ରେ ଆମେ କରିବୁ 314 ହଲ୍, ସେଇଟା ଫାଇଲ୍ରେ ରହିଲା, କାହିଁକି ଫାଇଲ୍ରେ ରହିଗଲା? ସେତେବେଳେ ପ୍ରଡ୍ୟୁସର୍ ଯେଉଁମାନେ ଥିଲେ ସେମାନେ ଯେତିକି ହଲ୍ କରିବାକୁ ନ ଆସିଲେ, ଯେଉଁମାନେ ନେତା ଥିଲେ ସେମାନେ ଆସିଲେ ହଲ୍ କରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ଜାଗା ନେବେ, ଗଭର୍ଣ୍ଣମେଣ୍ଟ ଜାଗା ନେଇକି କରିବେ, ସେ ପ୍ରୋପାଗାଣ୍ଡାଟାକୁ ବନ୍ଦ କରିଦେଲେ ପ୍ୟାରୀମୋହନ ମହାପାତ୍ର ସେତେବେଳେ, ତାପରେ ଆସିଲେ ଇଏ ଆଙ୍କ କତିକି ଆମେ ଗଲୁ ପାଣ୍ଡିଆନ ସାର୍ଙ୍କ କତିକି, ତାଙ୍କୁ ଦେଲୁ ଇଏ, କିନ୍ତୁ କେହି ଏପରେ ଏ ସରକାର କହୁଥିଲେ ଅସୁବିଧାର କଥା, ତେଣୁ ଏ ସରକାରକୁ ଆମେ ଆଜି କହୁଛୁ ଯେ କି ଆମ ଦୁଃଖ ହଲ୍ କରନ୍ତୁ ନ କରନ୍ତୁ ସେଇଟା ଦୁସରା କଥା, ଯେତିକିଟା ହଲ୍ ଅଛି ଯେତିକି ସେତିକି ହଲ୍ରେ ଆମକୁ ଏଇନେ ପକେଇବାକୁ ସୁଯୋଗ ମିଳୁ, ସେତିକି ଆଗେ ସମାନ ଭାବରେ ସବୁ ପ୍ରଡ୍ୟୁସର୍ମାନଙ୍କରେ ସମାନ ଭାବରେ ବଣ୍ଟା ଯାଉ, କାହାକୁ ଦିଆହେଉଛି 50 ହଲ୍, କାହାକୁ ଖାଲି ଏଠି ଆସିବେ ଯେଉଁମାନେ ଇଏ ଷ୍ଟାର୍ ଲେଖା ହେଇଥିବ ସେମାନଙ୍କୁ ମିଳିବ ହଲ୍, ଯେଉଁମାନେ ଗୋଟେ ନୂଆ କମର ହିରୋକୁ ନେଇକି ଆସିବ 24-25 ହେଲା ରାଜନୀତି କରୁଛନ୍ତି ସେମାନଙ୍କୁ ମିଳିବ ହଲ୍, ଯେଉଁମାନେ ଗୋଟେ ନୂଆ ମାନେ ହିରୋଟେ ଆସୁଛି ତାକୁ ନାହିଁ ହଲ୍, ସିଏ ବି ଓଡ଼ିଆ ଟଙ୍କା, ଓଡ଼ିଆ ଘର, ଓଡ଼ିଆ ପିଲା, ତାପରେ ଅନ୍ୟ ହେଉଛି, ତାପରେ ଆପଣମାନେ ଉତ୍ତୋଳନ କରିବେନି? ତେଣୁ ଭଲ ଫିଲ୍ମ ହେଉଛି କିଏ କେମିତି କରୁଛି, ଯେଉଁଟା ଆମେ ତ କହୁଛୁ ଯେଉଁଟା ଖରାପ ଫିଲ୍ମ ତାକୁ ବୟକଟ୍ କରାଯାଉ, ଯିଏ କପି ପେଷ୍ଟ କହୁଥିଲେ କପି ପେଷ୍ଟ ଦେବେ, ଆଉ ହେଉନି ପ୍ରତୀକ୍ଷା ପରଠୁ ପ୍ରାୟ ଯେଉଁ ଆଜ୍ଞା ଶୁଣନ୍ତୁ, ସେମିତି କହିଲେ 100 ଫିଲ୍ମ ଦେଖନ୍ତୁ, 100 ଫିଲ୍ମରୁ 90 ଫିଲ୍ମ ହେଉଛି କପି ପେଷ୍ଟ ଅଲ୍ ଓଭର୍ ଇଣ୍ଡିଆରେ, କିଏ କେଉଁଠୁ ଆଣୁଛି କ'ଣ
କଣ୍ଟେଣ୍ଟ କଣ୍ଟେଣ୍ଟରୁ କେଉଁଠି କିଏ ଗୋଟେ ଗାର ଆଣୁଛି, କିଏ ଚାରିଟା ଗାର ଆଣୁଛି, କିଏ ଛଅଟା ଗାର ଆଣୁଛି, ଆପଣ ସବୁ ଫିଲ୍ମ ଦେଖନ୍ତୁ କିଏ କାହା ସହିତ ମିଶିବ। ସେ କ'ଣ ଆଗରୁ ଯେମିତି ନା ଆଗରୁ ଯେମିତି କପି ପେଷ୍ଟ ସିଡି ପକାଇକି କରୁଥିଲେ, ଏବେ କ'ଣ ସିଡି ପକାଇକି କରୁଛନ୍ତି? ସୋସିଆଲ ମିଡ଼ିଆ ଯେହେତୁ ରହିଗଲାଣି, ସମସ୍ତେ ଫିଲ୍ମ ଆସିବା ପୂର୍ବରୁ ଟ୍ରେଲର ଟିଜର ଦେଖିଲା ବେଳକୁ ଦେଖି ଦେଉଛନ୍ତି କପି ପେଷ୍ଟ, କାହିଁକି ସେ ତାଙ୍କର ପଇସା ଖର୍ଚ୍ଚ କରି ଓଡ଼ିଆ ଫିଲ୍ମ ଦେଖିବେ? ନିଶ୍ଚିତ ଆପଣ ଦେଖନ୍ତୁ ଆଇ ଲଭ୍ ୟୁ ଟୁ ଯେଉଁ କହୁଛନ୍ତି, ଆଇ ଲଭ୍ ୟୁ ଟୁ ର କେତେଟା ସର୍ଟ ଯଦି ଆପଣ କହିବେ ମିଶିଯିବ ସେକୁ କପି ପେଷ୍ଟ? ଆଇ ଲଭ୍ ୟୁ ନାଇଁ ଶୁଣନ୍ତୁ, ଆଇ ଲଭ୍ ୟୁ ମୁଁ ଦେଖେ, ମୁଁ କହିବି ଆଇ ଲଭ୍ ୟୁ ଟୁ ର ଷ୍ଟୋରି ହେଉଛି ସଞ୍ଜୟ ନାୟକଙ୍କ ଷ୍ଟୋରି। ଆପଣ କନ୍ନଡ଼ରେ ଯେଉଁଟା ରିଲିଜ୍ ହେଇଛି ଦେଖନ୍ତୁ, କନ୍ନଡ଼ରେ ଲେଖା ହେଇଥିବ ତାଙ୍କ ଇଏରେ ସଞ୍ଜୟ ନାୟକର ଅଛି, ସେଇଟା ସଞ୍ଜୟ ନାୟକ ସମ୍ବିତ ଆଉ ଝିଲ୍କିକି ନେଇକି ହେଉଥିଲା, ସେଇଟା ଦୁଇ ଭାଷାରେ ହେଉଥିଲା, ସେ ଭାଷାରେ ଇଏ କମ୍ପ୍ଲିଟ୍ କରିକି ରିଲିଜ୍ ହେଇଗଲା। ତେଣୁ ଆଗେ ସେଇଟା ରିଲିଜ୍ ହେଲା ବୋଲି ଆପଣ କହୁଛନ୍ତି କପି ପେଷ୍ଟ, ଏଇଟା ଆମର ପଛ ରିଲିଜ୍ ହେଲା, କିନ୍ତୁ ଓଡ଼ିଆ ପ୍ରଡ୍ୟୁସର୍ ହିଁ ସେଇଟା କରୁଥିଲା ସମ୍ବିତ ହିଁ। ଯେଉଁଗୁଡ଼ା ଶୁଣନ୍ତୁ କପି ପେଷ୍ଟର ଆପଣ କପି ପେଷ୍ଟ କାହାକୁ କହିବେ? ଆଗରୁ ପଡ଼ୁଥିଲା ସିଡି, ସିଡିରୁ ଉତାର ଦେଉଥିଲେ ଏ ଫିଲ୍ମ, ସେଟା କପି ପେଷ୍ଟ। ଏବେ ମୁଁ ଏଥିରୁ ଗୋଟେ ଆଣିଲି, ଗୋଟେ ଇଏରୁ ଗୋଟେ ଗାର ଆଣିଲି, ମୁଁ ଗଙ୍ଗାଧରରୁ ଗୋଟେ ଇଏ ଆଣିବି, ସେଟା କ'ଣ କପି ପେଷ୍ଟ ହେଇଯିବ? ଆପଣ କପି ପେଷ୍ଟ ସିନେମା କହୁଛନ୍ତି, ଆପଣ ତ କହୁନାହାନ୍ତି ନା, ଆପଣମାନେ ତ କହୁନାହାନ୍ତି କାହିଁକି କପି ପେଷ୍ଟ ମ୍ୟୁଜିକ୍ ହେଉଛି, କେଉଁ ମ୍ୟୁଜିକ୍ଟା କପି ପେଷ୍ଟ ହେଉନି? ମ୍ୟୁଜିକ୍ ଲୋକମାନେ ଗ୍ରହଣ କରୁଛନ୍ତି, ନାଇଁ ନାଇଁ ଆପଣ ସେଇଟା ଭୁଲ କହିଲେ, ଫିଲ୍ମ ବି ଗ୍ରହଣ କରିବେ, ସେ ଗ୍ରହଣ କରିବା ମାଧ୍ୟମଟା ହେଉଛି ହଲ୍, ଆପଣ ହଲ୍ ଆମେ ସେଥିପାଇଁ ଆସିଛୁ, କେଉଁଟା କପି ପେଷ୍ଟ କେଉଁଟା କପି ପେଷ୍ଟ ନୁହଁ ତା ଉପରେ ଆମେ ଆଜି ଆସିଛୁ। ଯେଉଁଟା କପି ପେଷ୍ଟ ଆମେମାନେ ବି ଆପଣମାନେ କରୁଛୁ, କରନ୍ତୁ ବୟକଟ୍ କରନ୍ତୁ, ଏଇଟା କପି ପେଷ୍ଟ ବୟକଟ୍ କରାହେବ, କିନ୍ତୁ କିଏ କେଉଁଠୁ ଗୋଟେ ଏତିଶ ଆଣିବ, କିଏ କେଉଁଠୁ ଗୋଟେ ଇଏ ଆଣିବ, ସେଇଟାକୁ କପି ପେଷ୍ଟ କହିବେ? ପ୍ରଡ୍ୟୁସର ମାନେ ନିଜ ଘରକୁ ସଜାଡ଼ୁ ନାହାନ୍ତି, କିନ୍ତୁ ଅନ୍ୟ ଜଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି। ନାଇଁ ନାଇଁ ଯେଉଁ ପ୍ରଡ୍ୟୁସର ଆଙ୍ଗୁଠି ଦେଖୁଛି ସେମାନଙ୍କୁ ପଚାରନ୍ତୁ, ଆମ ଦୁଃଖ ଆଜି ଏଇଟା କିଛି ପଡ଼ୁଛି ନିଶ୍ଚିତ ପଡ଼ୁଛି ଇଣ୍ଡଷ୍ଟ୍ରି ଉପରେ। ତେଣୁ ଆମ ଘର କଳିଟା ଯଦି ଯେତେ ଆମେ କରିବା, ଆପଣମାନଙ୍କ ଘର ଅଛି ଆମର ବି ଘର ଅଛି, ଯଦି କଳିଟା କରିବା ତେଣୁ ସେଇଟା ଡୁଙ୍ଗୁଙ୍ଗ ହେଇକି ବାଜିବ, ସାଇ ପଡ଼ିଶା ଜାଣିବେ। ତେଣୁ ଆଇ ଲଭ୍ ୟୁ ଟୁ ଝଗଡ଼ାରେ ବଳି ପଡ଼ିଯିବେ କି ଆଦିତ୍ୟ ଅଜୟ ନବା କଥା ହିସାବରେ? ଆଜ୍ଞା ତାଙ୍କ ବିଷୟରେ ମୋର କହିବାର କୌଣସି ଅଧିକାର ନାହିଁ, ସିଏ ଗୋଟେ ଅଲଗା ପ୍ରଡ୍ୟୁସର, ସିଏ ଅଲଗା ପ୍ରଡ୍ୟୁସର ତାଙ୍କୁ ହିରୋ କରିଛନ୍ତି, ଆମେ ଆପଣମାନଙ୍କୁ ଡାକିଛୁ, ଆମକୁ ହଲ୍ ଦିଆହେଉନି, ହଲ୍ କେମିତି ମିଳିବ ସରକାର କତିରେ ଉପସ୍ଥାନ କରିବେ, ଏଇଥିପାଇଁ ଥ୍ୟାଙ୍କ ୟୁ।